ନମସ୍କାର, ଆମ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ମୁଡ଼କି ବନେଇବି, ସେଥିପାଇଁ ଏକ ଗିନା ସେଟ୍ କରିନେଇଛି। ସେଇ ଗିନାରେ ମାପି ମୁଁ 2 ଗିନା ଚାଉଳ ଗୁଣ୍ଡ ନେଲି ଏବଂ ସେଇ ଗିନାରେ 1 ଗିନା ବେସନ ନେଲି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଲି ଏବଂ କିଛି ଜୁଆଣି ଦେଲି, କିଛି ଗୋଟା ଜିରା ପକେଇଲି, କିଛି ଚିଲି ଫ୍ଲେକ୍ସ ଦେଲି, 1 ଟିସ୍ପୁନ୍ରୁ କମ୍ ଟିକେ ହେଙ୍ଗୁ ଦେଲି, 1 ଟିସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଲି, 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ଦେଲି କଲର୍ ଭଲ ଆସିବା ପାଇଁ, ଏବଂ 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ ପକେଇଲି। ସବୁ ସାମଗ୍ରୀକୁ ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ସେଥିରେ 5 ଟିସ୍ପୁନ୍ ରିଫାଇନ୍ ତେଲ ଦେଲି। ଏବଂ ତାକୁ ଭଲ ଭାବରେ ଚକଟିଲି, ହାତରେ ମୁଠା କଲି, ମୁଠା ହେବା ପର୍ଯ୍ୟନ୍ତ ଚକଟି ନେଲି। ଏବେ ମୁଁ ହାଲକା ଉଷୁମ ପାଣିରେ ଅଟା ଚକଟିଲା ଭଳି ଚକଟିବି। ଡୋଟା ବେଶୀ ହାର୍ଡ଼ ହେବ ନାହିଁ କି ବେଶୀ ସଫ୍ଟ ନୁହେଁ, ସ୍ମୁଥ୍ କରି ଭଲ ଭାବରେ ଗୋଳେଇ ନେଲି। କେମିତି ନରମ ହେଇଛି ଦେଖନ୍ତୁ, ବେଶୀ ହାର୍ଡ଼ ହୋଇନାହିଁ କି ବେଶୀ ସଫ୍ଟ ହୋଇନାହିଁ। ଏବେ ମୁଁ 5-10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଲି। 5-10 ମିନିଟ୍ ପରେ ଆଉ ଥରେ ଡୋଟାକୁ ଭଲ ଭାବରେ ଚକଟି ନେଲି ଏବଂ ମେସିନରେ ପ୍ରଥମରୁ ତା ଭିତରେ ତେଲ ଲଗେଇ ନେଇଥିଲି। ଏବେ ଡୋଟିକୁ ତା ମଧ୍ୟରେ ଭର୍ତ୍ତି କଲି। ଏଇଭଳି ଭାବରେ ମୁଁ ପ୍ରଥମେ ସବୁ ମୁଡ଼କିକି ବନେଇ ନେଲି। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇଥିଲି, ତେଲ ଗରମ ହୋଇଗଲାଣି। ଏବେ ମୁଁ ସେଇ ମୁଡ଼କିକୁ ସେଇ ଲୋ ଫ୍ଲେମ୍ରେ ଭାଜିଲି। ଗୋଟେ ପଟ ହୋଇଗଲାଣି, ଆଉ ଗୋଟେ ପଟ ଓଲଟେଇ ନେଲି। ଏଇଭଳି 5 ମିନିଟ୍ ମଧ୍ୟରେ ବଢ଼ିଆ ଖାସ୍ତା ମୁଡ଼କି ବନେଇ ପ୍ରସ୍ତୁତ ହୋଇଗଲା। Bye bye.